ଧର୍ମଶାଳାର ବିବାଦୀୟ ବଲେ ବଲେ ଢାବା ସିଲ୍ ଘଟଣାରେ ହାଇକୋର୍ଟ ଗଲେ ଏଲିନା ଦାସ। ହାଇକୋର୍ଟରେ ରିଟ୍ ପିଟିସନ୍ ଦାଖଲ କଲେ ବିଜେଡି ନେତ୍ରୀ ଏଲିନା ଦାସ। ବଲେ ବଲେ ଢାବା ସହ ଏଲିନା ଓ ତାଙ୍କ ପରିବାରର କୌଣସି ସମ୍ପର୍କ ନଥିବା କହିଲେ ଏଲିନାଙ୍କ ଓକିଲ। ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି ବଲେ ବଲେ ଢାବା ସହ ଏଲିନା କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କର କିଛି ସମ୍ପର୍କ ନାହିଁ। ଏଥିରେ ବିଜେଡି ନେତ୍ରୀ ଏଲିନା ଦାସଙ୍କ ନାଁ ଯୋଡ଼ାଯାଇ ତାଙ୍କର ଚରିତ୍ର ସଂହାର କରାଯାଉଛି। ତାକୁ ବନ୍ଦ କରାଯିବାକୁ ନେଇକି ହାଇକୋର୍ଟରେ ଗୋଟିଏ ରିଟ୍ ପିଟିସନ୍ କରାଯାଇଥିବା ଏଲିନାଙ୍କ ଓକିଲ କହିଛନ୍ତି। ଏଥିସହ ଆବେଦନରେ ଧର୍ମଶାଳା ଥାନା ଅଧିକାରୀ ପୋଲିସ ଡିଜିଙ୍କ ସମେତ ଏକାଧିକଙ୍କୁ ପକ୍ଷ କରି ଘଟଣାର ସଠିକ୍ ଯାଞ୍ଚ କରାଯିବା ନେଇ ପିଟିସନରେ ଉଲ୍ଲେଖ କରାଯାଇଥିବା ସୂଚନା ଦେଇଛନ୍ତି ବ୍ୟୋମକେଶ ତ୍ରିପାଠୀ। ଲ ୱିଲ୍ ଟେକ୍ ଇଟ୍ ଫୋନ୍ କୋର୍ସ। ଏବେ ଆପଣ ମୋ ଆଡ଼ଭୋକେଟ୍ଙ୍କ ସାଙ୍ଗେ କଥା ହୁଅନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ କଥା ହେବି, ମୁଁ ପ୍ରେସ୍ କନ୍ଫରେନ୍ସ ରଖିବି, ଠିକ୍ ଟାଇମ୍ରେ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଆମେ ଗୋଟେ ରିଟ୍ ଫାଇଲ୍ କରିଛୁ ଅନେବୁଲ ହାଇକୋର୍ଟରେ ଆଜି, ଯେଉଁ ବଲେ ବଲେ ଢାବାକୁ ନେଇକି ଯେଉଁ ଗୋଟେ ବିରାଟ ବଡ଼ ବିବାଦ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହୋଇଛି, ତାକୁ ନେଇ ଗୋଟେ ଫାଇଲ୍ ହୋଇଛି ଗୋଟେ କେସ୍ଟେ। ଆମର କୌଣସି ତା ଦେହରେ ସମ୍ପୃକ୍ତି ନାହିଁ, ସେ ଢାବା ଆମ ନାଁରେ ନାହିଁ, ଆମେ ଦିନେ ସେଠିକି ଯାଇନୁ, କୌଣସି ପ୍ରକାର ତା ଦେହରେ ଆମ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ନାହିଁ, କୌଣସି ଜାଗାରେ ମାମଲା ରୁଜୁ କରାଯାଇନି। ଷ୍ଟିଲ୍ ଦେନ୍ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଆମେ କେବଳ ଜଣେ ବିଜେଡ଼ିର ନେତ୍ରୀ ବୋଲି, ଆମେ ଜଣେ ଆଗଧାଡ଼ିର ନେତ୍ରୀ ବୋଲି ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ବିଜେଡ଼ି ପାଇଁ କାମ କରୁଥିଲୁ, ଯେଉଁ କାରଣରୁ ଯେଉଁ ପ୍ରକାର ଭାବରେ ଆମର ଚରିତ୍ର ସଂହାର କରାଯାଇଛି ସେଇଟାକୁ କେମିତି ବନ୍ଦ କରାଯିବ, ଏବଂ ଏ ଯେଉଁ ଘଟଣାଟି ଘଟିଛି ତା'ର ପ୍ରପର୍ ଇନକ୍ୱାରି ମଧ୍ୟ କରାଯିବ, ଏବଂ ଯେଉଁ ୟୁଟ୍ୟୁବ୍ ଫେସବୁକ୍ ମାଧ୍ୟମରେ ଯେଉଁ ପ୍ରକାର ଭାବରେ ଚରିତ୍ର ସଂହାର କରାଯାଉଛି ସେଇଟାକୁ କେଉଁଭଳି ଭାବରେ ବନ୍ଦ କରାଯିବ, ତା ପାଇଁ ଆମେ ଅନେବୁଲ ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହୋଇଛୁ। ତେବେ ଧର୍ମଶାଳାର ବିବାଦୀୟ ବଲେ ବଲେ ଢାବା ସିଲ୍ ଘଟଣାରେ ଏଲିନା ଦାସ ହାଇକୋର୍ଟ ଗଲେ, ତାଙ୍କ ଓକିଲଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କେମିତି ଏଇ ବଲେ ବଲେ ଢାବାକୁ ନେଇ ଯେହେତୁ ଏଲିନାଙ୍କ ନାଁ ଯୋଡ଼ାଯାଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ମନ୍ତବ୍ୟ ଆସୁଛି, ତ ତାକୁ ବନ୍ଦ କରାଯିବାକୁ ନେଇକି ଏଭଳି ଗୋଟିଏ ପିଟିସନ୍ ଯାହାକି ଦାଖଲ ହୋଇଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା ଆମ ସହିତ ସୌମ୍ୟ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି କଟକରୁ। ସୌମ୍ୟ, ଯାହା ବର୍ତ୍ତମାନ ସମୟରେ ଆମେ ଓକିଲଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ବ୍ୟୋମକେଶ ତ୍ରିପାଠୀ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ଧର୍ମଶାଳାର ଯେଉଁ ବଲେ ବଲେ ଢାବାକୁ ନେଇକି ଏଲିନା ଦାସ ବିଜେଡି ନେତ୍ରୀ ତାଙ୍କୁ ଯୋଡ଼ାଯାଉଛି ତାଙ୍କ ନାଁକୁ, ତ ତାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ସମୟରେ ବା ତାଙ୍କର କୌଣସି ସମ୍ପୃକ୍ତି ନଥିବା କଥା ଯେତେବେଳେ କୁହାଯାଉଛି, ଏନେଇକି ମଧ୍ୟ ରିଟ୍ ପିଟିସନ ଯାହାକି ଦାଖଲ କରାଯାଇଛି। ନିହାତି ଭାବେ ଦେଖନ୍ତୁ, ବିଜେଡି ନେତ୍ରୀ ଏଲିନା ଦାସ ହାଇକୋର୍ଟରେ ଯେଉଁ ରିଟ୍ ଆବେଦନ ବି କରିଛନ୍ତି, ରିଟ୍ ଆବେଦନରେ ସେ ଧର୍ମଶାଳାର ଆଇଆଇସି ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ପକ୍ଷ କରିଛନ୍ତି, ଏବଂ ସେ ନିବେଦନ କରିଛନ୍ତି କି ଘଟଣାର ଗୋଟିଏ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ଅଛି, କେଉଁମାନଙ୍କର ସମ୍ପୃକ୍ତି ନାହିଁ, ପୋଲିସ ତା ତଦନ୍ତ ଦ୍ୱାରା ସ୍ପଷ୍ଟ କରୁ। ପୋଲିସ ଯେପର୍ଯ୍ୟନ୍ତ ତଦନ୍ତ ଦ୍ୱାରା ସ୍ପଷ୍ଟ କରୁନି କି ଏହି ବଲେ ବଲେ ଢାବା ସହିତ କେଉଁମାନଙ୍କର ସମ୍ପୃକ୍ତି ରହିଛି, କିମ୍ବା ବଲେ ବଲେ ଢାବାରେ କୌଣସି ଭୁଲ କାମ ହଉଥିଲା କି ନାହିଁ, ସେଭଳି ସ୍ଥଳେ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଏଲିନାଙ୍କ ନାଁକୁ ଯୋଡ଼ାଯାଉଛି, ଏଲିନାଙ୍କ ବିଷୟରେ କୌଣସି ତଥ୍ୟ ଲେଖାଯାଉଛି, କିମ୍ବା ଏଲିନାଙ୍କ ବିଷୟରେ ଖବର ପରିବେଷଣ ହଉଛି, ଇଏ କୋଉଠି ନା କୋଉଠି ତାଙ୍କ ଚରିତ୍ରକୁ ସଂହାର କରୁଛି। ତେଣୁ ଏଲିନାଙ୍କର ଯିଏ ଆଇନଜୀବୀ ରହିଛନ୍ତି ସେ କହିଛନ୍ତି କି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେ ଦୁଇଟି ଆବେଦନ କରିଛନ୍ତି, ଗୋଟିଏ ହଉଛି ସାମାଜିକ ଗଣମାଧ୍ୟମରେ ଯୋଉ ବର୍ତ୍ତମାନ ଚରିତ୍ର ସଂହାର କରାଯାଉଛି ଏଲିନାଙ୍କର, ତାକୁ ବନ୍ଦ କରାଯାଉ, ତାପରେ ପୋଲିସ ଡିଜି ଏବଂ ଧର୍ମଶାଳା ଆଇଆଇସି ଇଏ ଘଟଣାର ପୁରା ତଦନ୍ତ କରି ପ୍ରକୃତରେ ଘଟଣାରେ ଏଲିନାଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା ଗଣମାଧ୍ୟମକୁ ସ୍ପଷ୍ଟ କରନ୍ତୁ। ଅନ୍ୟପଟେ ଏଲିନା ଆଜି ହାଇକୋର୍ଟକୁ ଆସି ମାମଲା କରିବା ପରେ ସ୍ପଷ୍ଟ କରିଛନ୍ତି କି ଖୁବ୍ ଶୀଘ୍ର ସେ ମଧ୍ୟ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ, ଏବଂ ସ୍ପଷ୍ଟୀକରଣରେ ଏହା ରଖିବେ ସେ କହିଛନ୍ତି କି ପ୍ରକୃତରେ ବଲେ ବଲେ ଢାବା ସହିତ ତାଙ୍କର କୌଣସି ଡାଇରେକ୍ଟ କିମ୍ବା ଇନ୍ଡାଇରେକ୍ଟ ଲିଙ୍କ୍ ଅଛି କି ନାହିଁ। ତେଣୁ ନିହାତି ଭାବେ ଯେତେବେଳେ ବିଜେଡି ନେତ୍ରୀ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ସୂଚାଇ ଦେଉଛି କି ବଲେ ବଲେ ଢାବା ସହିତ ବିଜେଡି ନେତ୍ରୀ ଏଲିନାଙ୍କର ନାଁ ଯେତେବେଳେ ଆସୁଛି, କୋଉଠି ନା କୋଉଠି ଇଏ ତାଙ୍କର ବ୍ୟକ୍ତିଗତ ସମ୍ମାନରେ ଆଞ୍ଚ ଆଣୁଛି, ଏବଂ ପ୍ରକୃତରେ ଯଦି ଏଲିନାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ ତେବେ କାହିଁକି ଗଣମାଧ୍ୟମ ଏ ଖବରରେ ତାଙ୍କ ନାଁକୁ ଯୋଡ଼ିବ। ତେଣୁ ପୋଲିସ ଉପରେ ବର୍ତ୍ତମାନ ଗୋଟିଏ ଗୁରୁ ଦାୟିତ୍ୱ ବଢ଼ିଗଲା, ଏବଂ ଯେଉଁ ହାଇକୋର୍ଟ ମାମଲାରେ ଯେଉଁ ଅଭିନେତ୍ରୀ ଏବଂ ଯେ ବିଜେଡି ନେତ୍ରୀ ଏଲିନା ଦାସ ଯେଉଁ ରିଟ୍ ଆବେଦନଟି କରିଛନ୍ତି, ଏଥିରେ ସେ ପୋଲିସକୁ ଯେହେତୁ ପକ୍ଷ କରିଛନ୍ତି, ଧର୍ମଶାଳା ଆଇଆଇସି ଏବଂ ପୋଲିସ ଡିଜି, ତେଣୁ ପୋଲିସକୁ ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି କି ପୋଲିସ ତଦନ୍ତ କରୁ ଏବଂ ଖୁବ୍ ଶୀଘ୍ର ଘଟଣାର ତଦନ୍ତର ସ୍ପଷ୍ଟୀକରଣ ସମସ୍ତଙ୍କ ସାମ୍ନା କରୁ, ଯାହାଦ୍ୱାରା ତାଙ୍କ ନାଁକୁ ଯେଉଁ ଅଯଥା ଯୋଡ଼ାଯାଉଛି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। ତେଣୁ ବର୍ତ୍ତମାନ ମାନ୍ୟବର କୋର୍ଟ ଯେତେବେଳେ ଏହି ଆବେଦନଟିକୁ ଗ୍ରହଣ କରିବେ ଏବଂ ଆବେଦନର ଗୁରୁତ୍ୱକୁ ମଧ୍ୟ ବୁଝିବେ, ଯୋଡ଼ାଯାଇ ତାଙ୍କ ଚରିତ୍ର ସଂହାର କରାଯାଉଛି, ତାକୁ ବନ୍ଦ କରାଯିବା ନେଇ ହାଇକୋର୍ଟରେ ଗୋଟିଏ ରିଟ୍ ପିଟିସନ୍ କରାଯାଇଛି ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ତ ଚର୍ଚ୍ଚାରେ ଏଇ ଯେଉଁ ବଲେ ବଲେ ଢାବା ଏବଂ ତା ସହିତ ଏଲିନାଙ୍କ ନାଁ ଯେହେତୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତ ତାକୁ କେମିତି ବନ୍ଦ କରାଯିବ ସେ ନେଇ ରିଟ୍ ପିଟିସନ୍ ହାଇକୋର୍ଟରେ ଦାଖଲ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟ।